श्रीमद्भागवत चतुर्थ स्कंध ऊनविंशोऽध्याय। मैत्रेय उवाच। एमन्ते पृथुराजा बोले सुतमागधे एक तुले। भविष्ये कले जेते स्तुति शुणी सानंदे नरपति। आत्मार गुण कर्म शुणी संतोष मने नृपमणि। वांछित सर्वसुख देला अनेक मते मान्य कला। ब्राह्मण आदि चारि वर्णे अमात्य पुरोहित जने। सकल प्रजाजन आनी संतोष कला नृपमणि। विदुर उवाच। केमन्ते गोरुरूप धरी क्षीरस्रविला वसुन्धरी। स्वभावे से बहुरूपिणी केबा महिमा तार जानी। स्वभावे से अनंत रूपी विषम रूपे अछि व्यापी। ताहाकु केमन्ते दोहिला दोहने बश्चा के होइला। स्वभावे शरीर विषम केबा ताहाकु कला सम। कि अर्थे अश्वमेध कला इंद्र किं पाई अश्वनेला। सनत कुमारंक मेले ब्रह्म संपादिके ते काले। ताहांक तहु ज्ञान पाई पशिला निज तेजे जाई। जे ब्रह्म परम कारण अशेष जीव परित्राण। कि अर्थे प्रभु नर हरि जगते पृथुरूप धरी। सुपुण्य कथा विचारिले सुजस जगते रखिले। से कथा कह मुनि मोते मु तोर सेवक उचिते। तहिर कह प्रतिकार भोमुनि नमु तो पयर। विष्णुर कथा पुण्य सार जा शुणी निस्तरे संसार। जाहार नाम गुण जस निगमे करन्ति विश्वास। केमन्ते पृथुरूपे हरि दोहन कले वसुन्धरी। सुत उवाच। हेमंत विदुर वचने मैत्रेय शुणितो समने। प्रशंसी विदुर वचन कहे पराशर नंदन। मैत्रेय उवाच। शुण विदुर एक मने पृथुकु मिली विप्रजने। जनपर जायक मेले आनंदे अभिषेक कले। सकले मिली एक दिने मिलिले पृथु सन्निधाने। बोलंती सिरे कर देई क्षुधारे कंपे आंभ देही। क्षुधा अनल दहे मने वृक्ष क्रोटरे अग्नि जेह्ने। एथकु कर तु कारण तो पादे पशिलु शरण।
ক্ষুধা ন সহে আম্ভ দেহ, ভোনাথ অর্ণদান দিয়। ক্ষুধা হরই আম্ভ প্রাণ, ভোদেব কর পরিত্রাণ। অন্ন নথিলে প্রজা নাহি, ପ୍ରାଣ ନଥିଲେ ପିଣ୍ଡ କାହିଁ। ଜୀବନ ଥିଲେ ପ୍ରଜା ନାହିଁ, ପ୍ରଜା ନଥିଲେ ରାଜା କାହିଁ। ଏମନ୍ତ ପ୍ରଜାଙ୍କ ରୋଦନ, ଶୁଣିନ ଛନ୍ନ ପୃଥୁ ମନ। ହରି ହରି ବୋଲ। ବୋଲଇ ଅନ୍ନ କେ ହରିଲା, ତୁମ୍ଭଙ୍କୁ ଏତେ ଦୁଃଖ ଦେଲା। ଶୁଣି ବୋଲନ୍ତି ପ୍ରଜାଜନେ, ଶୁଣ ରାଜନ ସ୍ଥିର ମନେ। ତୋ ପିତା ଅରାଜକ କାଳେ, ଏ ଭୂମି ଗୋରୁ ରୂପେ ଚଳେ। ରାତ୍ରେ ସକଳ ଶସ୍ୟ ଖାଇ, ଦିବସେ ସମୁଦ୍ରେ ଲୁଚଇ। ଆମ୍ଭର ଶସ୍ୟ ବୀଜ ବଳେ, ଭକ୍ଷିଲା କ୍ଷୁଧାର ବିକଳେ। ତାହାକୁ କେବେ ହେନ ଦେଖି, ଏଣୁ ହୋଇଲୁ ଆମ୍ଭେ ଦୁଃଖୀ। ଭୋଦେବ କହିଲୁ ସ୍ୱରୂପ, ଖଣ୍ଡ ଏ ଘୋର ଉପତାପ। ଏମନ୍ତ ପ୍ରଜା ବାକ୍ୟ ଶୁଣି, ପୃଥୁ ବିଚାରେ ମନେ ଗୁଣି। ଭୂମି କି ମନେ ଧ୍ୟାନ କରି, ନିଜ କୋଦଣ୍ଡ କରେ ଧରି। ବାଣ ନିବେଶୀ ଧନୁର୍ଗୁଣେ, ତ୍ରିପୁର ଦାହେ ରୁଦ୍ର ଯେହ୍ନେ। ଧରଣୀ ପୃଥୁ ତେଜ ଦେଖି, ଧାଇଁଲା ସମୁଦ୍ର ଉପେକ୍ଷୀ। ଭୟେ ଚାହଇଁ ଦଶ ଦିଶେ, ମୃଗ ଯେ ସନେ ବ୍ୟାଧ ତ୍ରାସେ। ପୃଥୁ ଧାମଇ କୋପ ମନେ, ରୋଷିତ ଅରୁଣ ଲୋଚନେ। ସରସନ୍ଧାନ ଧନୁ କରେ, ଭୂମିକମ୍ପଇ ପାଦ ଭରେ। ଯେଣେ ପଳାଏ ବସୁନ୍ଧରୀ, ପୃଥୁ ଧାମଇ କୋପ କରି। ଦିଗ ବିଦିଗ ଭୂମି ଶୂନ୍ୟେ, ପ୍ରତାପେ ମିଳିଲେ ଗଗନେ। ପୃଷ୍ଠେ ଚାହାନ୍ତେ ପୃଥୁ ଦେଖେ, କେବା ଅବନି ପ୍ରାଣ ରଖେ। ଦେବୀ ଲଭିଲା ତ୍ରାସ ମନେ, ମୃତ୍ୟୁର ଭୟେ ପ୍ରାଣୀ ଯେହ୍ନେ। ଚଳି ନ ପାରି ଦୁଃଖ ମନେ, ମିଳିଲା ପୃଥୁ ସନ୍ନିଧାନେ। ଭୟେ କମ୍ପଇ ବସୁନ୍ଧରୀ, ପୃଥୁ ଚରଣେ ନମସ୍କାରୀ। ନ ଦେଖି ନିଜ ପରିତ୍ରାଣ, ବିନୟେ କହିଲା ବଚନ। ତୁ ମହାଭାଗ ଧର୍ମବେତ୍ତା, ଭୂତବତ୍ସଳ ସର୍ବଜ୍ଞାତା। ପ୍ରାଣୀର କ୍ଷଣେ ଜନ୍ମ ତୋର, ତୁ ନାଥ ଶରଣ ସୋଦର। ମୋହର ହିଂସା ତୁ ନ କର, ନୁହଁଇ ଅପରାଧୀ ତୋର। ଭୋରାଜା ଶୁଣ ମୋ ବଚନ, ମୁଁ ନହେ ବଧକୁ କାରଣ। ସ୍ତ୍ରୀ ଗୋ ବଧ ମୋର ମଲେ, କେଶନେ ସମ୍ପାଦିବୁ ଭଲେ। ଏକ ମାରଣେ ବେନି ଦୋଷ, ସଂସାରେ ଥିବ ଅପଯଶ। ସ୍ତ୍ରୀଲୋକ ଅପରାଧ କଲେ, ପଣ୍ଡିତେ ନ ଧରନ୍ତି ଭଲେ। ତୁ ନାଥ କରୁଣା ସାଗର, ଦୁଃଖୀ ଦରିଦ୍ରଙ୍କ ସୋଦର। ଦଦରା ନାବ ପ୍ରାୟ ମୁହିଁ, ଏ ଭାରା ସହି ନ ପାରଇ। ମୋହର ମଲେ ଜଗତ, ଏ ପ୍ରଜା ରଖିବୁ କେମନ୍ତ। ଅଶେଷ ଜୀବ ଭାରା ଭର, ଧରିଛି ମୋହର ଶରୀର। ଏମନ୍ତ ଅବନି ବଚନେ, ପୃଥୁ କହଇ କୋପ ମନେ। ପୃଥୁବାଚ ଶୁଣ ଧରଣୀ ମୋ ଉତ୍ତର, ତୁମଲେ ମୋର ନାହିଁ ଡର। ମୋହର ଆଜ୍ଞା ଭାଙ୍ଗୁ ତୁହି, ତୋର ମାରଣେ ଦୋଷ ନାହିଁ। ପିତା ମରଣେ ଅରାଜକେ, ସକଳ ଶସ୍ୟ ବୀଜ ସୁଖେ। ଖାଇଲୁ ଗୋରୁ ରୂପ ହୋଇ, ସଂସାରେ ଶସ୍ୟ ବୀଜ ନାହିଁ। ଅନ୍ନ ନଥିଲେ ପ୍ରଜାଜନ, କେମନ୍ତେ ରଖିବେ ଜୀବନ। ପ୍ରଜା ନଥିଲେ ରାଜା କାହିଁ, ଏ ଘେନି ତୋତେ ମୁଁ ମାରଇ। ଦୁଷ୍ଟ ମାରଣ ରାଜଧର୍ମ, ଏ ତ ସ୍ୱଭାବେ ମୋର କର୍ମ। ମୁଁ ଯେବେ ନ ମାରିବି ତୋତେ, ପ୍ରଜାଏ ବଞ୍ଚିବେ କେମନ୍ତେ। ବିଧାତା ସୃଷ୍ଟି କଲା ଯେତେ,
অন্ন জীবন রক্ষা অর্থে শেষস্য গরু রূপে খাই এবে ন দেউ কাহি পাই তু মন্দ বুদ্ধি দুরাশয় মায়াভি আণে বহু দেহ অবজ্ঞা কলু যেণু মোতে তেণু দণ্ডিবি আজি তোতে এ প্রজা পীড়িত আরতে ক্ষুধিত অন্ন অপ্রাপতে সে দুঃখ নিবারিবি মুহি ମୋ ବାଣେ ତୋର ମାଂସ ଦେଇ ସ୍ତ୍ରୀ ପୁରୁଷ ନପୁଂସକେ ପୀଡ଼ିତ ଯାର ତହୁଁ ଲୋକେ ତାହାକୁ ରାଜା ନ ଦଣ୍ଡିଲେ କେବା ସଂସାରେ ଥିବ ଭଲେ ତାର ମାରଣେ ଦୋଷ ନାହିଁ ସଂସାରେ ଧର୍ମ କଥା ଏହି ତୁ ମାୟା ଗୋରୁ ରୂପ ହୋଇ ସକଳ ଶସ୍ୟ ବୀଜ ଖାଇ ଅବଜ୍ଞା କଲୁ ଯେବେ ମୋତେ ନିଶ୍ଚେ ଦଣ୍ଡିବି ଆଜ ତୋତେ ତୋର ଶରୀର ତୀକ୍ଷ୍ଣ ବାଣେ କାଟିବି ତିଳ ପରିମାଣେ ବାଣେ ତୋହର ପ୍ରାଣ ହରି ମୁଁ ଏବେ ଆତ୍ମଯୋଗ କରି ବିସ୍ତାରି ମୋହର ଶରୀରେ ଏ ପ୍ରଜା ରଖିବି ନିର୍ଭରେ। ମୈତ୍ରେୟ ଉବାଚ ଏମନ୍ତ କହୁ ମହାକୋପେ ପୃଥିବୀ ମିଳିଲା ସମୀପେ ଏମନ୍ତେ ପୃଥୁରୂପ ଚାହିଁ ଭୟେ କମ୍ପଇ ତାର ଦେହି ପୃଥୁଚରଣ ଶିର ଦେଇ ବୋଲଇ ଅଶ୍ରୁମୁଖୀ ହୋଇ ପୃଥିବୀ ଉବାଚ ନମସ୍ତେ ପରମ ପୁରୁଷ ଗୁଣ ପ୍ରକାଶେ ତୋର ଦୃଶ୍ୟ ନିଜ ମାୟାରେ ଛନ୍ନ ହୋଇ ସଂସାର ହିତେ ବହୁ ଦେହି ସ୍ୱରୂପ ଅନୁଭବ ବୃତ୍ତି ଦ୍ରବ୍ୟକାରକ କ୍ରିୟାରୀତି ସକଳ କରୁ ମାୟା ଭ୍ରମେ ଉର୍ମି ଯେ ସନେ ଜଳ ଗ୍ରାମେ ମାୟା ରଚନା ମୋତେ କରି ବିହରୁ ଆତ୍ମାରୂପ ଧରି ସର୍ଜି ପାଳିଣ କରୁ ଅନ୍ତ ଯେ ସ୍ୱୟଂ ପ୍ରକାଶେ ଜଗତ ଏ ସର୍ବତତ୍ଵ ଭେଦ କରି ସେ ପୁଣି କରେ ଶସ୍ତ୍ର ଧରି ସେ ତୋତେ ମାରିବାର ସଧେ ଧାମଇ ଉଦ୍ୟତ ଆୟୁଧେ କେବାର କ୍ଷଣେ ଅଛି ମୋର ତୁ ନାଥ ନ କରୁ ବିଚାର ତୁ ନିଜ ମାୟା ତର୍କ ବଳେ ଜନ୍ତୁଙ୍କୁ ସର୍ଜୁ ଏ ଶୟଳେ ତୁ ନାଥ ଧାର୍ମିକର ଗୁରୁ କିମ୍ପା ନ ବୁଝି ମୋତେ ମାରୁ ଅନ୍ନ ନ ପାଇ ପ୍ରଜା ଯେବେ ତୋତେ କହିଲେ ଅନୁଭବେ ତୁ ନାଥ ଜଗତ ଈଶ୍ୱର ଏ ତୋତେ ନୋହେ ଅଗୋଚର ତୁ ଆଦି ପଦ୍ମ କଳ୍ପ ଅନ୍ତେ ଶୁକର ରୂପେ ତୋଳି ଦନ୍ତେ ମୋତେ ସ୍ଥାପିଲୁ ଜନହିତେ ଏବେ ସଂହାରିବୁ କେମନ୍ତେ ଯେ ଜନ ପ୍ରତିପାଳିଥାଇ ସେ ତୋର ବଧନ ବାଞ୍ଛଇ ମୋହର ପ୍ରାୟ ଯେଉଁ ଜନ ଈଶ୍ୱର ମାୟାରେ ମୋହନ ତୁମ୍ଭର ଚେଷ୍ଟା ନ ଜାଣଇ ବାଳୁତ ପ୍ରାୟେକ ଭ୍ରମଇ ହେ ବୀର ତୁମ୍ଭେ ଯଶସ୍କର ତୁମ୍ଭଙ୍କୁ ମୋର ନମସ୍କାର
କହିଲି ଏବେ ତୋର ଇଚ୍ଛା, ଯେମନ୍ତ କର ତୋର ବାଞ୍ଛା। ତୁ ନାଥ ଜଗତ ଈଶ୍ୱର, ଏ ମୋତେ ନୋହେ ଅଗୋଚର। ପୃଥିବୀ ପୃଥ୍ୱୀର ସମ୍ବାଦ, ଶୁଣନ୍ତେ ଖଣ୍ଡଇ ପ୍ରମାଦ। ଚତୁର୍ଥ ସ୍କନ୍ଧେ ଭାଗବତେ, ଭାଷା ପ୍ରବନ୍ଧେ ଜନହିତେ। ଶ୍ରୁତି ବଦନେ ଶୁଣି ଭଣି, ଭବ ସଂସାରୁତରେ ପ୍ରାଣୀ। ବୋଲଇ ବିପ୍ର ଜଗନ୍ନାଥ, ସୁଜନ ହିତେ ଭାଗବତ। ଭାବେ ବୋଲଇ ବିପ୍ର ଜଗନ୍ନାଥ, ଭାବେ ସୁଜନ ହିତେ ଭାଗବତ। ହରି ହରି ବୋଲ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ संहितायां चतुर्थस्कन्धे पृथ्वीविजये धरित्री निग्रहो नाम ऊनविंशोऽध्यायः। हरि हरि बोल।